हेलो एवरीवन वेलकम एंड वेलकम बैक टू माय मिनी ब्लॉग। सकाळु सबुदिन मो पे बहुत ही बड़ चिंता थाए मो पुओ को केमती भल भाबरे उठेबी ताको भलसे खेली खेली ताको मो फ्रेश करेबी देन ताको खाइबा को देबी आ जदि टिके चिड़चिड़ हे गला ना जमा भी खाइबोनी तापरे मते ही से हैरान करिवो। ब्रेकफास्ट मु तार आज व्हीट एप्पल बनाना बनैथिली तापरे मो पुओ को मु खुआई देथिली तापरे मेंचाए कपड़ा धरी सीधा छात ऊपर को चलेली। गोटे कथा कहबे संग माने वर्षा दिने गोटे घंटा खरा हे गले भी पूरा जन्नत भलिया फील हुए ना मते तो पूरा जन्नत भलिया फील हुए। ସେଥିପାଇଁ ମୁଁ ଅନେଇଥାଏ କେତେବେଳେ ଟିକେ ଖରା ହବ ଆଉ ମୁଁ ସବୁ କପଡ଼ା ନେଇକି ଉପରେ ପକେଇଦେବି। କପଡ଼ା ସବୁ ପକେଇ ଦେଇ ତଳକୁ ପଳେଇ ଆସିଥିଲି ଯେହେତୁ ମୁଁ କିଛି ବି ଖାଇନଥିଲି। ତାପରେ କଡ଼ା କରି ମାଛକୁ ଭାଜିଦେଲି ପଖାଳ ଭାତ ଖାଇକି ମା ପୁଅ ଆମେ ପୁରା ରେଡ଼ି ହେଇକି ବାହାରି ଯାଇଥିଲୁ। ଯେହେତୁ ଆଜି ସାରାଂଶର ଫାଷ୍ଟ ଟାଇମ୍ ହେୟାର କଟ୍ ଥିଲା ତ ମୁଁ ସିଧା ପିକ୍ସି ସାଲୁନରେ ଯାଇକି ପହଞ୍ଚି ଯାଇଥିଲି। ଯେତେବେଳେ ତାର ହେୟାର କଟ୍ ହୋଇନଥିଲା ସେ ବହୁତ ହି ଖୁସି ଥିଲା, ହସୁଥିଲା, ଖେଳୁଥିଲା, ସବୁ କରୁଥିଲା। ଯେତେବେଳେ ତାର ପାଳି ପଡ଼ିଲା ଦେଖିପାରୁଥିବେ ସେ କେତେ ଜୋରରେ କାନ୍ଦୁଛି, ମାନେ ଏତେ ଜୋରରେ କାନ୍ଦିଲା ଯେମିତି ତାକୁ କିଏ ଗୋଟେ ବାଡ଼େଇ ପକେଇଛି। ବହୁତ କଷ୍ଟରେ ସେ ଭାଇ ଜଣେ ବହୁତ କୋଅପରେଟିଭ ତାର ତ ହେୟାର କଟ୍ କରିଦେଲେ, କିନ୍ତୁ ମୁଁ ଯେଉଁ ଡିଜାଇନ୍ ଭାବିକି ଯାଇଥିଲି ସେ ଡିଜାଇନ୍ ତ ହେଇପାରିଲାନି। ଥ୍ୟାଙ୍କ ଗଡ଼ ଏତିକି ତ କାଟିବାକୁ ଦେଲା, ବହୁତ ହି ବଡ଼ କଥା। ତାପରେ ଘରକୁ ରିଟର୍ନ ଆସି ଫାର୍ଷ୍ଟ ତାର ହେୟାର ୱାଶ୍ କରିକି ମୁଁ ନିଜେ ଫ୍ରେଶ୍ ହେଇଯାଇଥିଲି। ତାପରେ ଆଜି ଘରେ ସମସ୍ତଙ୍କର ଡିମାଣ୍ଡ ଥିଲା ଟିକେ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ହଉ, ସେଥିପାଇଁ ମୁଁ କାହାକୁ ମନା ନ କରିକି ସିଧା ଚିକେନ୍ ପକୋଡ଼ା ପ୍ରିପାରେସନରେ ଲାଗି ପଡ଼ିଲି। ଭାବିଲି ଚିକେନ୍ ପକୋଡ଼ା ବନେଇଲା ଭିତରେ ଆପଣମାନଙ୍କୁ ମୁଁ କିଛି ସେୟାର କରିବି। ଆପଣଙ୍କର ତ ବହୁତ ସାରା କ୍ୱେଶ୍ଚିନ୍ ରହୁଛି ଏ ମିନି ବ୍ଲଗ୍ରେ, ସବୁର ତ ଆନ୍ସର ଦେଇହେବନି କିନ୍ତୁ ଚେଷ୍ଟା କରିବି କିଛିର ଆନ୍ସର ଦେବା ପାଇଁ। ଯେମିତିକି ପଚାରୁଥିଲେ ଦିଦି କମେଣ୍ଟ ବକ୍ସ କାହିଁକି ଅଫ୍ କରିଛ? ହଁ, ଆଗରୁ ତ କାହିଁ ଏତେ ସାରା ଜିନିଷ କିଣୁନଥିଲା କିନ୍ତୁ ଭାଇ ମଲା ପରେ ଏବେ ବହୁତ ସାରା ଜିନିଷ କିଣୁଛ, ଏମିତି ବହୁତ କିଛି କଥା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର, ମୁଁ କମେଣ୍ଟ ବକ୍ସ ଏଇଥିପାଇଁ ଅଫ୍ କରିଛି କିଛିଟା ଲୋକ ଅଛନ୍ତି କିଛି ତ କଥା ଜାଣିନାହାନ୍ତି ଆସିକି ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ କରୁଛନ୍ତି, ଯେଉଁଟାକି ମୋତେ ତ ଦେଖିବାକୁ ଭଲ ଲାଗୁନି କିନ୍ତୁ ମୋତେ ଭଲ ପାଉଥିବା ଭିଉଅର୍ସ ମାନଙ୍କୁ ଦେଖିବାକୁ କେମିତି ବି ଭଲ ଲାଗିବ। ଆଉ ସେକେଣ୍ଡ କଥା ହେଲା ମୁଁ ଆଗରୁ ୟାଠୁ ଅଧିକ ଜିନିଷ ସପିଂ କରେ, ସବୁଆଡ଼େ ସବୁ ଜିନିଷ କରେ। ଯେହେତୁ ମୁଁ ବ୍ଲଗ୍ କରେନି ସେଥିପାଇଁ ଆପଣମାନେ ଜାଣିପାରନ୍ତିନି। ଯେହେତୁ ଏବେ ଆପଣମାନେ ମୋର ବି ଗୋଟେ ଫ୍ୟାମିଲି ହେଲେଣି, ମୁଁ ଏବେ ଛୋଟ ବଡ଼ ଯାହା ବି ଜିନିଷ କରିବି ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଏତିକି କଥାରୁ ତ ମୁଁ ବୁଝିପାରୁଛି ଯେ ଆପଣମାନେ ମୋ ଫିଲିଙ୍ଗସ୍ ନିଶ୍ଚିନ୍ତ ବୁଝିପାରୁଥିବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆଉ ଯେଉଁମାନେ ମୋତେ ଘୃଣା ବି କରୁଛନ୍ତି ଭଗବାନ ତାଙ୍କର ବି ମଙ୍ଗଳ କରନ୍ତୁ। ଏମିତି ଆପଣମାନଙ୍କ ସହିତ କଥା ହେଇ କେତେବେଳେ ମୋ ଚିକେନ୍ ପକୋଡ଼ା ସରିଗଲା ମୁଁ ବି ଜାଣିପାରିଲିନି। କିନ୍ତୁ ସତ କହିବାକୁ ଗଲେ ଚିକେନ୍ ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା। ଚିକେନ୍ ପକୋଡ଼ାକୁ ଭଲ ଭାବରେ ଏନ୍ଜୟ କରିଦେଲୁ, ତାପରେ ରେଡ଼ି ହେଇଗଲୁ ମୁଭି ଯିବା ପାଇଁ। ନାଇଟ୍ରେ ଆମର ପ୍ଲାନ୍ ଥିଲା ନାଗବନ୍ଧ ମୁଭି ଦେଖିବାକୁ ଯିବା ପାଇଁ। ଆଉ ଏତେ ସୁନ୍ଦର ଷ୍ଟୋରି ହେଇଥିଲା, ଭଗବାନଙ୍କ ଉପରେ ଷ୍ଟୋରିଟା ଥିଲା, ଇଣ୍ଟରେଷ୍ଟିଂ ବହୁତ ହି ଥିଲା। ଯଦି ଆପଣମାନେ ବି ଦେଖିନାହାନ୍ତି ଗୋଟେ ଥର ଯାଇକି ନିଶ୍ଚିନ୍ତ ଦେଖନ୍ତୁ। ଆଉ ହଁ, ଯେଉଁମାନେ ଖାଲି ମୋ ଚ୍ୟାନେଲରେ ଭିଡ଼ିଓ ହିଁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।